ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆସନ୍ତୁ ଷଷ୍ଠ ଶ୍ରେଣୀ ଗଣିତ ବିଷୟ ବାର୍ଷିକ ପରୀକ୍ଷା 2023-24 ପୂର୍ବ ଭିଡ଼ିଓରେ ଆମେ 1 ମାର୍କା ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ 2 ମାର୍କା ବିଶିଷ୍ଟ ପ୍ରଶ୍ନର ଆଲୋଚନା କରିବା। 6 ନମ୍ବର ଏ -89ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କିଏ? ଆମେ ସଂଖ୍ୟା ରେଖାକୁ ଦେଖିଲେ ଡାହାଣ ପାର୍ଶ୍ୱରେ ଧନାତ୍ମକ ସଂଖ୍ୟା ଲେଖିଥାଉ ଏବଂ ବାମ ପାର୍ଶ୍ୱରେ ଋଣାତ୍ମକ ସଂଖ୍ୟା ଲେଖିଥାଉ। ତେଣୁକରି ପୂର୍ବ ସଂଖ୍ୟା ପାଇଁ ଆମେ ବାମ ପାର୍ଶ୍ୱକୁ ଦେଖିବା, ଅର୍ଥାତ୍ ତାର ଉତ୍ତର ହେଉଛି -90। 320ର 20%। 320 × 20 divided by 100 0 କଟିଲା 0 କଟିଲା। 32 × 2 = 64। 64ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 65। -27 + 12 ପ୍ଲସ୍ ମାଇନସ୍ ମାଇନସ୍ ବିୟୋଗ କଲେ ବଡ଼ ସଂଖ୍ୟାର ଚିହ୍ନ ଦେବା -15। -15ର ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ ଆମେ ସଂଖ୍ୟା ରେଖାର ବାମ ପଟେ ଯିବା। ଉତ୍ତର ହେଉଛି -16। ନମ୍ବର 7 ଏ xର ମାନ 2 ହେଲେ 3x - 1 = 4 ହେବ। 3 × xର ମାନ 2 - 1 3 × 2 6 - 1 = 5। 25 ଶତକଡ଼ା ହେଉଛି 25 divided by 100 25 ଏକେ 25 25 ଚଉ 100 1/4। ତେଣୁକରି ଅନୁପାତଟି ହେବ 1:4। ରମ୍ବସର ସମସ୍ତ କୋଣର ପରିମାଣ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଉକ୍ତିଟି ଠିକ୍ ଅଛି। 8 ନମ୍ବର ଯେଉଁ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ ସେ ଚିତ୍ରଟି ହେଉଛି ଆୟତ ଚିତ୍ର। କୌଣସି ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁକୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ମଧ୍ୟମା ବୋଲି କହିବା। ବୃତ୍ତର ଏକ ଚାପ ଓ ତାର ପ୍ରାନ୍ତବିନ୍ଦୁ ଦ୍ୱୟ ଦେଇ ଅଙ୍କିତ ବ୍ୟାସାର୍ଦ୍ଧ ଦ୍ୱୟ ଦ୍ୱାରା ଗଠିତ ଚିତ୍ରକୁ କୁହାଯାଏ ବୃତ୍ତକଳା। ପରବର୍ତ୍ତୀ ଭିଡ଼ିଓରେ ଆମେ 9 ନମ୍ବର